ଫାଷ୍ଟ ଚାଉଳ ପଡ଼ା ନା କ'ଣ ଆଉଥରେ କ'ଣ ମିଶେଇବ ଲୁଣ ପାଣି ଲୁଣ ପାଣି ମିଶେଇ କେତେ ସମୟ ମିଶିବ ଦଶ ପନ୍ଦର ମିନିଟ୍ ମିଶିବ ଦଶ ପନ୍ଦର ମିନିଟ୍ ପରେ ତାପରେ ଆଧକୁ ଆସିବ ଆଧ ଏଟା କେତେ ମିନିଟ୍ ଚାଲିବ ଦଶ ପନ୍ଦର ମିନିଟ୍ ଚାଲିବ ଏବେ କ'ଣ ଚାଉଳଟା ହେଇଗଲା ନା କ'ଣ ଆଉ କ'ଣ ମୁଢି ଭାଜିବାର ପ୍ରୋସେସ୍ଟା ପୁରା କମ୍ପ୍ଲିଟ୍ ଚାଉଳ ଇଏ ଚାଉଳଟା ଏବେ କ'ଣ ହେବ ଉଠି ଆଉ ଥରେ ପାଗ ଧରାଯିବ ନା କ'ଣ ଏଇଟା କେତେ ଟାଇମ୍ ଲାଗୁଛି ମିନିମମ୍ ମାନେ ସେଇଟା ହେଲା ଫାଷ୍ଟ ଏଟା ହେଲା ସେକେଣ୍ଡ ତାପରେ ଏଇଟା ଥାର୍ଡ଼ ପ୍ରୋସେସ୍ ଆସିବ ହଉ ଦେଖିବା ଭାଇ ଆଜି କେମିତି ମୋଟା ଭାଜୁଛନ୍ତି କେତେ ଭଲ ଦେଖାଯାଉଛି ଏଇଟା ଚାଉଳ ପଇଲା ନା କ'ଣ ବହୁତ ଜଲ୍ଦି ମୁଢ଼ିଟା ବାହାର କରିଦେଉଛି ଆଉ ଏଇଟା ଦେଶୀ ଚାଉଳ ବୋଲି ଏଇଗୁଡ଼ା ମୁଢ଼ିଲା ନା କ'ଣ ମାନେ ଆଡ଼ର ଆହୁରି କ୍ୱାଲିଟି ମୁଢ଼ି ବାହାରେ ଚାଉଳ ନେଇକିରି ମୁଢ଼ି ବାହାରୁଛି ନା କ'ଣ ଆର ଏଇଟା କ'ଣ କାଜୁ ମଞ୍ଜି କାଜୁ ସେ ଆଞ୍ଚ ଯାଉଛି ନା ଆଉ କିଛି କୋଇଲା ଯାଏ ନାହିଁ ପୁରା କାଜୁ କୋଇଲା ହୁଏ ନା କ'ଣ ଦେଖନ୍ତୁ ଭାଇମାନେ ଆମର ଏଠି କିଛି କେମିତି ମୁଢ଼ି ବରା ହେଉଛି କେତେ କଷ୍ଟକୁ ଝିଲିବାକୁ ପଡ଼ିବ ଭାଇ ଭାଇ ବହୁତ କଷ୍ଟ କଲେ ଆଜି ଆଠ ବର୍ଷ ଭାଇ କରିକି ଆସୁଛି ଆମର ମୁଢ଼ି ବରା ଏ ମୁଢ଼ିଟି ଦେଖନ୍ତୁ ହଁ ଚାଉଳ ମୁଢ଼ି ଏଠି ପାଖରେ ଏଠି କୋଇଲା ଏଇ କୋଇଲା ଆଞ୍ଚ ଲାଗିଛି କୋଇଲା ଦେହରେ ଆମର କୋଇଲା ଆଞ୍ଚ ଲାଗିଛି କାଜୁ ପଡ଼ୁଛି ଟୋଟାଲ କାଜୁ ଚୋପା ସେଗଲେ ସମ୍ପୂର୍ଣ୍ଣ କାଜୁ ଚୋପା କେତେବେଳେ ସେ ଆଞ୍ଚ ଜଳୁଛି ତା ଦେହରେ ମୁଢ଼ି ଚାଲିବ ଆଜ୍ଞା ଭାଇ ଆମର ଆଇଥିଲେ ମୁଢ଼ି ଦେବା ଏସବୁ ଏଠି ମୁଢ଼ି ବଜା ହେଇ ଅଖାତୁ ଭାଇ ମୁଢ଼ି ଭଜା ଆମ କାମ ସରିଲା ଭାଇ ଆମର ମୁଢ଼ି ପୁରେଇଦେଲେ ଏଥର ଆମେ ଘରକୁ ଯିବା ଆଉ ଆସି ବସ୍ତା ତୁଲେଇ ହେଲାଣି ଆଉ ମାନେ ଏଇଟା ହେଲା ଆମର ଦଶ କିଲୋର ଚାଉଳ ଦଶ କିଲୋ ଚାଉଳରେ ପୁରା ବସ୍ତା ଫୁଲ୍ ମୁଢ଼ି ବସ୍ତା ଫୁଲ୍ ମୁଢ଼ି ହେଇଯାଇଛି ଆଉ ଟେଷ୍ଟ ହେଇଗଲି ବାକି ଆସ